ପୂର୍ଣ୍ଣିମା ଓ ହୋଲି ଅବସରରେ କିସିଙ୍ଗସ୍ଥିତ ମାରୱାଡ଼ି ଓ ଅଗ୍ରୱାଲ ସମାଜ ପକ୍ଷରୁ ହୋଲି ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ନଗରପାଳ ରାମ କୁମାର ଜେନେ ବରିଷ୍ଠ ସମାଜସେବୀ ଉପସ୍ଥିତ ଅଛନ୍ତି, ତାଙ୍କୁ ପଚାରିବା ଏହି ମିଳନ ସମାରୋହ ଉଦ୍ଦେଶ୍ୟଟା କ'ଣ? ଆମର ହୋଲି ଭାରତବର୍ଷରେ ଗୋଟେ ଭାଇଚାରାର ପର୍ବ, ଆଉ ମୁଖ୍ୟତଃ ଏଠି ଆଜି ଯେଉଁ ଆମର ମାରୱାଡ଼ି ସମାଜ ବା ଅଗ୍ରୱାଲ ସଭାର ବ୍ୟାନର ତଳେ ଯେଉଁ ସମସ୍ତ ସମାଜକୁ ଏକତ୍ରିତ କରିବା ପାଇଁ କିସିଙ୍ଗାର ଗୋଟେ ଭାଇଚାରାର ସନ୍ଦେଶ ଦେବାର ପାଇଁ ଆଉ ଆପୋଷୀ ସଦ୍ଭାବନା ରକ୍ଷା କରିବାର ପାଇଁ ଏଇଟା ଏହି ମିଳନ କାର୍ଯ୍ୟକ୍ରମ କରାଯାଇଥାଏ, ଯାହାଦ୍ୱାରା କି ସମାଜରେ ଆଉ ସବୁ ସମ୍ପ୍ରଦାୟର ସ୍ଥିତି ମଜବୁତ ରହିବ ତଥା ଆମର ଯେଉଁ ଅଗ୍ରୱାଲ ବନ୍ଧୁମାନଙ୍କର ସମସ୍ତଙ୍କର ପରସ୍ପର ଭିତରେ ତିକ୍ତତା ଦୂର ହେବ ଆଉ ଗୋଟେ ସାମୂହିକ ପରିବାର ଭାବରେ ଆମେ ଆଗକୁ ଆସିବୁ। କିସିଙ୍ଗା ଅଗ୍ରସର ଭବନ ଠାରେ ଆଜି କିସିଙ୍ଗା ମାରୱାଡ଼ି ଅଗ୍ରୱାଲ ସଭାରୁ ହୋଲି ମିଳନ ସମାରୋହ କରାଯାଇଛି। ଉକ୍ତ ସମାରୋହରେ କିସିଙ୍ଗାର ଶହଶହ ସଂଖ୍ୟାରେ ଆସି ଅଗ୍ରସର ଭବନ ଠାରେ ଏକତ୍ରିତ ହୋଇ ଏହି ମିଳନ ସମାରୋହ ଉପଭୋଗ କରୁଛନ୍ତି। ଆମେ ପଚାରିବା ଅଗ୍ରୱାଲ ସଭାର ସମ୍ପାଦକ ଶ୍ରୀ ସୁଭାଷ ଚନ୍ଦ୍ର ଜୈନଙ୍କୁ ଆଜିର ଏହି ଯେଉଁ ମିଳନ ସମାରୋହ ଅଛି ତାଙ୍କ ଉପରେ ତମର କ'ଣ ମତବ୍ୟ ଦେବେ? କିସିଙ୍ଗାର ହୋଲି ମିଳନ ଅଗ୍ରୱାଲ ସଭା ଦ୍ୱାରା ଆୟୋଜିତ କରାଯାଇଥାଏ। ଏଠାରେ ଅଗ୍ରବନ୍ଧୁମାନଙ୍କର ସମାଗମ ହୋଇଥାଏ, ଗୋଟେ ଭାଇଚାରାର ସନ୍ଦେଶ ହୁଏ, ସମସ୍ତେ ମିଶିମିଶି ବର୍ଷଯାକ ହୋଲି ମିଳନରେ ସାମିଲ ହୋଇଥାନ୍ତି, ଗୋଟେ ଭଲ ମେସେଜ୍ ଯାଏ।